ପିଲାମାନେ ତମେ ତ ନିଶ୍ଚୟ ଭାବରେ ହରଣ ଜାଣିଥିବ। ଚାଲ ଆଜି ଆମେ ଦେଖିବା ହରଣର ଗୁମର କଥା। ପିଲାମାନେ ତମେ ପ୍ରଥମେ 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଭାବିବ। ତାପରେ ତାକୁ 2 ଥର ଲିଖିବ। ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇ ସାରିଲା ପରେ ତମେ ତାକୁ 7 ଦ୍ୱାରା ହରଣ କରିବ। ଭାଗଫଳ ଯେତେ ପାଇବ ମୋତେ କହିବା ଦରକାର ନାହିଁ। ତାପରେ ଭାଗଫଳକୁ ତମେ 11 ଦ୍ୱାରା ହରଣ କରିବ। ପୁଣି ଆଉ ଥରେ ଭାଗଫଳ ଯେତେ ରହିବ ତାକୁ 13 ଦ୍ୱାରା ହରଣ କରିବ। ଦେଖିବ ତମେ ଭାଗଫଳଟି ପ୍ରଥମେ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲିଖିଥିବ ତାକୁ ପୁଣି ଫେରି ପାଇବ। ପ୍ରଥମେ ମୁଁ ଗୋଟେ ଏକ୍ସାମ୍ପଲ ନେଇକି ତମ ସମସ୍ତଙ୍କୁ ଦେଖାଉଛି। ଚାଲ ଦେଖିବା। ହରଣର ଗୁମର କଥା। ଦେଖ ପ୍ରଥମେ ମୁଁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲିଖିଲି। ତାକୁ ପୁଣି ସେହି ସଂଖ୍ୟାକୁ ପୁଣି ଆଉ ଥରେ ଲେଖିବା। ମାନେ ଆମେ ପାଇଲା 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତାକୁ ପ୍ରଥମେ ଆମେ 7 ଦ୍ୱାରା ହରଣ କରିବା। ଏହାକୁ ପୁଣି ଆମେ 13 ଦ୍ୱାରା ଡିଭାଇଡ୍ କରିବା। ଦେନ୍ ମୁଁ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାବିଥିଲି ତାହା ପୁଣି ଫେରି ପାଇଛି। ଏହା ହେଉଛି ହରଣର ଗୁମର। ପିଲାମାନେ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏପରି ନୂଆ ନୂଆ କୌତୁକ ଗଣିତ ଜାଣିବା ପାଇଁ।